না সেই দিটা সেই ষଣ୍ଢକୁ ବଳଦ କହି ବିକି ଦେଇଛି। ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ। ବହୁତ ଦୁଃଖ। ଦୁଃଖ ପାଇବ, କିଛି ଖାଇପାରିବନି। ସେ ତା ମାଲିକ ତା ଜିଭ କାଟି ଦେଇଛି। ଆଉ ସେଇ ଷଣ୍ଢକୁ ବଳଦ କହି ବିକି ଦେଇଛି। ଷଣ୍ଢର କଣ ସ୍ତ୍ରୀ ପିଲା ଛୁଆ ମାଇପ ଫାଇପ କେହି ନା? ତୁ ଜାଣିନୁ କିଲ ଷଣ୍ଢର ଢେର ସ୍ତ୍ରୀ ଢେର ଛୁଆ ପିଲା, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ। ସେ ବାଉଁଶ ବାଟିରେ ପଡ଼ିକି ମରିବ। ଆଉ ତା ମାଇପ ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଧିରି ଯିବ, ସିନ୍ଧିରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ୍ ଯିବ, କିନ୍ତୁ ଚାଣ୍ଡାଳି କେହି ଆସିବେନି। ସେ ବାଉଁଶ ବାଟିରେ ପଡ଼ିକି ସିଙ୍ଗାଣି ଗଡ଼େଇ ଗଡ଼େଇକି ମରିଯିବ। ତୁ ସେଠି ଢେର ମାଇପ କରିବୁନୁ ରେ। ତୁ ମଲାବେଳେ ତୋ ମୁହଁରେ କେହି ମୁତିବେନି। ନା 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 ନା, ମୁଁ ସେ ଭୁଲ କରିବି ନାହିଁ। ମୁଁ ଷଣ୍ଢ ଠାରୁ ଯେଉଁ ଶିକ୍ଷା ପାଇଅଛି, ମୁଁ ଗୋଟିଏ ମାଇପ ଭିତରେ ସୀମିତ ରହିବାକୁ ଚେଷ୍ଟା କରିବି ଅଟେ। ଗୋଟେ ମାଇପ କରିବୁ, ସେ ଅଛି ମୁଁ। ତୁ ମଲାବେଳେ ମୁଁ ତୋ ମୁହଁରେ ମୁତି ଦେବି। ମୋର ସେତିକି ଶେଷ ଆଶା ଅଛି, ତୁମେ ମୋ ମୁହଁରେ ଧାପେ ମୁତିବ। ବିଶ୍ୱାସ ଭରସା ମୋ ଉପରେ ରଖ। ମତେ ଯେତେ ମୁତ ମାରୁ, ଯେତେ ଚାପି ଦେବି, ବରଂ ତୋ ମଲାବେଳେ ତୋ ମୁହଁରେ ମୁତିବି। କିନ୍ତୁ ମୁଁ ଅନୁରୋଧ କରିବି କି ମୋର ଶେଷ ନିଶ୍ୱାସ ବେଳେ ଚରକେ ଦେବୁ, ବେଶୀ ଦେବୁନି, ମୁଁ ବାନ୍ତି କରି ପକେଇବି। ତୁ ଏମିତି ବିକଳ ହେଇକି ମାଗେନା, ମୁଁ ଦେବି। ସେ ଷଣ୍ଢକୁ ଇବା ବଳଦ କହିବି, ଷଣ୍ଢ ଜାଣିନୁ ଏଇ ଯୋଉ ତା ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିଲା। ଚଟୁଆ କଣ ବା? ଏଇ ଯୋଉ ଲେଗ୍ ପିସ୍, ସେ କଳା ଷଣ୍ଢଟା ତା ତ୍ରିଶୂଳ ଚିହ୍ନଟାକୁ ଇଏ ଗୋବର ମାରିକି ଲିଭେଇ ଦେଇଛି। ଗୋବର କଣ ବା? ଗୋବର କଣ ଜାଣିନୁ? ଗୋବର ଯୋଉଟା ସକାଳୁ ରାଉଳ ଗୁଣ୍ଡି ପାଟରେ ପକେଇ ପଦାର୍ଥ ଛାଡ଼ି ଦେଉ, ସେଟା ଯୋଉ ଗୋବର। ସେଇଟା ହଉଛି ଗୁଆ। ଗୋବର ମାରିକି ଲିଭେଇ ଦେଇଛି। ସେ ନେଇ ହରିଆ ସାହୁ ହଳ ଚୁଚେ। ହଳ ହଉଛି ତ ଚେଚ। ପାଟି ତ ଖରାପ କରିଯାଉଛି। ହଳ ଲଙ୍ଗଳ ରୁହେ ଜାଣିନୁ ନା? ଲଙ୍ଗଳ 3 ଭେରାଇଟିର ଅଛି। କେତେ ଭେରାଇଟି ଅଛି? ଗୋଟେ ହଉଛି ଗୁଜି ଲଙ୍ଗଳ, ଗୋଟେ ହଉଛି 12 ଆଙ୍ଗୁଳିଆ ଲଙ୍ଗଳ, ଗୋଟେ ହଉଛି 16 ଆଙ୍ଗୁଳିଆ ଲଙ୍ଗଳ। ସବୁଠୁ ଉନ୍ନତ ମାନର ସବୁଠାରୁ ଭଲ ଲଙ୍ଗଳ କୋଉଟା? ଭଲ ଲଙ୍ଗଳ ହଉଛି ଗୁଜି ଲଙ୍ଗଳ, ଯେଉଁଥିରେ ପଡ଼ିଆ ମାଟି ତଡ଼ାଯାଏ। ଆଉ ସବୁଠୁ ଉନ୍ନତ ମାନର ଲଙ୍ଗଳ ହଉଛି 16 ଆଙ୍ଗୁଳିଆ ଲଙ୍ଗଳ, ଯେଉଁଥିରେ ବୁଣାବୁଣି ହୁଏ। ଆମର ସେଇ ଗୋଟେ 16 ଆଙ୍ଗୁଳିଆ ଲଙ୍ଗଳ ଅଛି, ମୁଁ ତତେ ବୁଣାବୁଣି ବେଳେ ଦେଖେଇବି। ମୌସୁମୀ ବାୟୁ ଆସିଲେ ବୁଣାବୁଣି ହବ। କେତେବେଳେ ଆସିବ? ମୌସୁମୀ ବାୟୁ ରଜକୁ ଆସିବ। ରଜ କେତେବେଳେ ଆସିବ? ନାନୀ ଭଇତା ଯୋଉଦିନ ମରିବ। ରାଗ ଚିଡ଼ଉ ଯାଉଛି ନା, ଅଧିକା କଥା କହୁଛି। ତୁ ସେ ଉପରେ ଥାଇ ଦେଖେ ତ ଜୟ କେମିତି ମୋ ସହିତ ଝଗଡ଼ା କରୁଛି। ଓଉ ଗଛରେ ବଇଛି। ତ ବୋଉ ବଇଛି ଓଉ ଗଛରେ? ତାର ମଲା ବେଳେ ଶେଷ ଇଚ୍ଛା ଥିଲା ଓଉ ଧରିକି ମରିବା। ଭଲ, ସେଇଥିପାଇଁ ଓଉ ଗଛରେ ନଟିକିଛି। ତୋ ବାପା ତ ବୋଉ ଓଉ ଧରିକି ମରିଛି, ତ ବୋପା କଣ କଦଳୀ ଧରିକି ମରିଥିଲା? ଶ୍ୱଶୁର ବାଟି ତୁ କଣ ତୋ ବୋଉକୁ କହିଲୁ ମୁଁ ତତେ ଟର୍ଚର କରୁଛି? ଟର୍ଚର କରୁଛି ତତେ କରୁନୁ ନା? କଣ ସେଇ ଯୋଉ ହଳ ଦଉଛି ସେତିକି ବେଳେ ଚଣ୍ଡାଳ ଅସରାଏ ବର୍ଷା ହେଇଗଲା। ବର୍ଷା କଣ ବା? ବର୍ଷା ହେଉଛି ଅନୁଭବଙ୍କ ମାଇପ। ମୁଁ କଣ କହିଲି ତୋ ମାଇପ? ବେଶୀ କଥା କଣ? କେତେ କହିଛି? ବର୍ଷା ହେଲା, ତା ଗୋବର ଧୋଇଗଲା, ସେତେବେଳେ ଜାଣିଲା ଏଟା ବଳଦ ନୁହଁ ଷଣ୍ଢ। ସେଠୁ ଲୋକ ଯୋଉଟାକି ଆକୁ ମାରିଛି। ମାଡ଼ ଖାଇଛି, ଭଲ ଅଛି। ବୁଢା ଏମିତି କାମ କରୁଛ, ମାଡ଼ ଖାଇବନି ନା? ରାଗ ଛିଡେଇ ଦେଲେ ମୋର। କି ଜିନିଷ ତୁ ୟୁଜ କରୁଛୁ? ପୁରା ଫ୍ରି କରିଦେଲା। ଏଠି ମୋଟା ଯୋଉ ଜିନିଷ ବା ଓଦା କାଟି ଉପରେ ଥୋଇନୁ, ମୃତ୍ୟୁ ସଞ୍ଜୀବନୀ ସୁରା, ତାକୁ ଟୋଟାଲ ପିଇ ଦେଲି। ଭଗବାନ ଏଟା ସବୁ ପିଇ ଦେଇଛ? ମୁଁ ଜାଣିକି ତାକୁ ପୋଖରୀ ମାଇକ ପିଲା ଜନ୍ମ କରି ସାରିଲା ପରେ ତାକୁ ଥକା ମେଣ୍ଟିବା ପାଇଁ ପିଅନ୍ତି। ଯେ ରାଣୀ ପୁଅ ଯୋଉ ହିସାବରେ ମାରିକି ମୋ ଧୈର୍ଯ୍ୟ ମର୍ଯ୍ୟ କରିଦେଇଥିଲି, ତାକୁ ପିଇଦେଲି ଟୋଟାଲ ପୁରା ଆରାମ। ଭଗବାନ ସେଇ ଯୋଉ ବୋତଲରେ ଥୁଆ ହେଇଥିଲା ପିଇ ଦେଇଛ? ଚାଲ ତୁ ଆଗେ କହ ତା ଫ୍ୟାକ୍ଟ୍ରିଟାକୁ। ନା ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ। କାହିଁକି? ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ। ହଁ, ରାଣରେ ହୁଣ୍ଡା ସେଇଆ କରିବି। ମୁଁ ସେଇଠି ଚକା ବେଲି ପକେଇ ଦିନ ରାତି ବସିକି ଚୁଚୁମୁଥିବି। ସେଟା ମଦ ନୁହଁ। ଆଉ ହେଟା ପରଦିନ ରାତିରେ ମେଘ ହଉଥିଲା। ମୁଁ ସେଇ ମୃତ୍ୟୁ ସଞ୍ଜୀବନୀ ସୁରା ବୋତଲ ମୁତିକି ରଖିଥିଲି। ଭଗବାନ ସେଗୁଡା ସବୁ ପିଇ ଦେଇଥିଲେ।
ତଳି ଧରି ଯାଇଛି ମୁଁ ସାରା ପିଲା ବେଳେ ଠିକ୍ ମାର୍କ କରୁଥିଲି ଆଉ ଏଇଟା ସାରା ଗୋଝରଣ ଭଳିଆ କାହିଁକି ନାଗୁଛି ନା ନା ସେଟା ଗୋଚରଣ ନୁହଁ ସେଟା ହଉଛି ମଝରଣ। ମୁଁ ଭାବିଲି ବୋଧେ ସରକାର ନୂଆ ଆଇଟମ ଗୋଟେ ଆମ ମାର୍କେଟକୁ ଛାଡ଼ିଛନ୍ତି ମଉସା ଆଉ ଟିକେ ପିଇଦେ ଦେଖିବ ଝିଅ ପୁରା ଆରାମ ଲାଗିବ। ଆଉ ତ କିରା କରୁଛୁ ଆରେ ତ କଳ କରୁଛୁ ଆରେ ତ ନଳ କରୁଛୁ ଆରେ ଆଉ ଚାଉଳ ହଟା ରହିଲା ସେଟା କୁହ ନାଇଁ ଲୋକ ତମକୁ ମାରିବେ। କର୍ଣ୍ଣ ବୋଲିକି ଶଳା ଭୂତ ପିଆଇକିରି ଆହୁରି କଥାବାର୍ତ୍ତା କରୁଛୁ ଏବେ ମୁଁ ସିନା ମୋ ମାଆର 1 ନମ୍ବର ଛୁଆ ବୋଲି ସମ୍ଭାଳିଗଲି ମୋ ମାଆର ଯଦି 10 ନମ୍ବର ଛୁଆ ହେଇଥାନ୍ତା ତା ଅବସ୍ଥା କ'ଣ ହେଇଥାନ୍ତା ମାନେ ତମ ମାଙ୍କର 10ଟି ଛୁଆ ଆଉ ତମ ମା କଣ ଅଣ୍ଡା ଦଉଥିଲେ? କ'ଣ ମୋ ମାଆ କୁକୁଡ଼ା ଆଉ କୁକୁଡ଼ା ନୁହଁ ତ ଗୋଟେ ପଟେ ଗୋଟେ ଗଳିବାର ମାନେ କ'ଣ ଥିଲା ତ ମା କହିଲୁଣି ଗୋଟେ ଦିନ ଜନ୍ମକୁ ଦେବେ କାମ ସଫା। ତୁ ବୁଝିପାରୁନୁ ମୋ ବୋଉ କ'ଣ ଚାହୁଁଥିଲା କି ମୋ ବୋପା ଧର୍ମ ଛଡ଼ା ପୁରା କରେଇ ଦେଲାନି ତାହେଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ ଚାଇନା ଭିଡିଓ ଅଧିକ ଦେଖନ୍ତି ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ। ଛାଡ଼ ତୁ ବାପା ପରିଶ୍ରମ ଧର ତୋ ପରିଶ୍ରମ କଥା ମତେ କଣ କ'ଣ ଆରେ ତୁ ହୁଣ୍ଡି ଯାଉ କାହିଁ ଦବ ନ କରିକି ମାରୁଛୁ ରେ ଖବର ଅନ୍ତର ବୁଝୁନୁ ତା ଖବର ତ ବୁଝିଛୁ ଅନ୍ତର କ'ଣ ବୁଝି? ଆଉ ସେ କ'ଣ ହେଲାଣି ଶୁକି ଶୁକିକିରି ଖାଇବା ପିଇବା ବିନା କେମିତି ଛୁଆଟା ଝଡ଼ିଗଲାଣି ତୁ ତା ଖବର କାହିଁ ଦଉନୁ ବେ କ'ଣ ଖବର ଆଉ ନେବି ସେ ତା ଦୁଃଖ କଷ୍ଟ ଚଳୁଛି ମୁଁ କ'ଣ ବୁଝିବି? ଏ ଦୁଃଖ କଷ୍ଟ ଚାଲୁଛି ଖାଲି ମାଲିକିଆନା ଦେଖେଇ ଛାଡ଼ିବୁ ନେଇକି ମାଲିକ ଦେଖାର ପଟା ଧରିକିରି ମୁଁ ବୁଲୁଛି ମୁଁ ମାଲିକ ଶଳା ପ୍ଲଟ ଅବସ୍ଥା କ'ଣ କରିଦେଲାନି ଯେ ତୁଆ ନାଳ ପଛର ଶଳା ଇଏ ଯୋଉ ପ୍ଲଟ ମୋ ହାବୁଡ଼େ ପଡ଼ିଥିଲେ ଶଳା 3 ଫସଲ ଫଳେଇଥାନ୍ତି ତୁ କୋଣିକା ପଟ କ'ଣ ଖଟୁଆ ଦୋ ବଂଶା ବାଲିଆ ମିଶା ପଟୁଆ ଜମି ଗୋଟାଏ ତୁ ସତରେ ଗୋଟେ ରାଜୁଆଟେ ଆଉ ନାଇଁ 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 ମୁଁ ପୋଇ ଦିବୁଦା ପତି ଦିଅନ୍ତି ନହେଲେ କାକୁଡ଼ି ଦିବାରି ମରେଇ ଦିଅନ୍ତି ରେ ବଢ଼ିଆ ହୁଅନ୍ତା ହୁଣ୍ଡା ତୁ ମୋ ସାଙ୍ଗେ ଛାଡ଼ିଦେବୁ ତାକୁ ଅଧା ଅଧା କର ତୁ ଆସିଥିଲୁ କୋଉଠି ଆସି କ'ଣ ହୁଣ୍ଡି କରି ଛାଡ଼ିଦେବି ତୋ ସାଙ୍ଗରେ? ଶଳା କାହିଁକି କହୁଛୁ ବୁଝିପାରୁନୁ କାହିଁ କହୁଛୁ ଏ ଶଳାଟି ମୋର ଫୁଟେଇବାକୁ କେହି ନା ସିଏ ଗଲେ ଦିଟା ଫୁଟେଇ ଦିଅନ୍ତା ଖିଆ ଖେଇ ହୁଅନ୍ତୁ ତୋର କୋଉ ଜାଗା ଫୁଟେଇବି ରେ ମୁଁ ବାଡ଼ି ଖିଆ ଭାତକୁ ଫୁଟେଇବି ରାନ୍ଧିଦେବୁ ଦିଟା କୁଆଡ଼େ ଗଲେ ଏଇ ସବୁ? ଇଏ ସବୁ ମରି ଉଡ଼ି ଗଲେ ରେ ହଁ ପରିବାର 2ଟା ସ୍ତ୍ରୀ ମୋର ଥିଲେ ହଁ ଗୋଟା ମରିଗଲା ଗୋଟା ପଳେଇଲା ବଡ଼ଟା ମରିଗଲା ବଡ଼ଟା କେମିତି ମଲା? ତା ହୋସ୍ ପାଇପ୍ ଫାଟିଗଲା ମଣିଷର ଗୋଟେ ହୋସ୍ ପାଇପ୍ ଅଛି? ନା ତାର ଥିଲା ଗ୍ୟାସ୍ ହଁ ସେଇ ଗ୍ୟାସ୍ରେ ହେଲା ଶେଷ କୁଆଡ଼େ ଗଲା ତା ଲାଶ? ସ୍ୱର୍ଗ ଦ୍ୱାରରେ ହେଲା ଶ୍ମାସ ଦ୍ୱିତୀୟଟା ପଳେଇଲା କାହା ସାଙ୍ଗରେ ବୁଢ଼ା ସାଙ୍ଗରେ ନା ଟୋକା ସାଙ୍ଗରେ? ଏ ଶଳାଟି ଯେ ଯିବ ବୁଢ଼ା ସାଙ୍ଗରେ କାହିଁକି ଯିବ ଆଉ ତା ପାଚିଲା ବେଳେ ତେଲ ମାରିଆ ଟୋକା ସାଙ୍ଗରେ ପଳେଇଲା? ଓକା ସାଙ୍ଗରେ ଗଲା। ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢ଼ା। କୋଉଟା ମୋର କ'ଣ ଦେଖିଲି ବୁଢ଼ା ବୋଲି କହୁଛୁ ତାହେଲେ ତମ ସ୍ତ୍ରୀ କାହିଁ ପଳେଇଲା? ଏଇଟା ଶଳାଟି ସମାଳି ପାରିଲାନି କ'ଣ ସମ୍ଭାଳି ପାଇଲାନି? ତାଉ ତମର ଇଏ ବୟସରେ ଏତେ ତାଉ କି ଔଷଧ ଖାଉଛ କି? ଏ ଶଳାଟା ଯିଏ ତାଉ କରିବ ଔଷଧ କାହିଁକି ଆଣିବ କ'ଣ ଖାଉଛୁ? ଫଳ ଖାଉଛି ଫଳ ହଉଛି এই জন্য মুন্ডা ইয়ে বুড়া জমারু ফল খাওনি ভেন্ডি অধিয়া খাଉଛି সেইটাই তো নাড় সদিয়া নাড় বুড়াটে ଅଧା ଅଧା କ'ଣ ତୁ ଚାଲେ ତୁ ତାକୁ ଛାଡ଼େ ତାର ଭିଣ୍ଡି ଉପରେ ଭାରି ଲକ୍ଷ୍ୟ ତାକୁ ଭେସି କଥାବାର୍ତ୍ତା କର ଶଳାଟି ଏଥର ମୂଳରୁ ହରେଇ ବସିବୁ ମୁଁ ଯାହା ଦେଖିଲେନି ଆଉ କ'ଣ ଏଇଟା ମୁଁ କାହିଁକି କହୁଛି ନେଇଯିବା ଆଉ ବୁଝିପାରୁନୁ କାହିଁକି କାଲି ରାଜ ଦରବାରରେ ମୁଁ ବସିଥିଲି କଥା ପଡ଼ିଛି ହୁଣ୍ଡିକି ନେଇ କୁଆଡ଼େ କାଳିଦା କୋଠିଏ ବିକିଦେବେ 4ଟା ଲୋକ ଆଉଛନ୍ତି ରାଜ ଦରବାରରେ ଓ ଯେମିତି କଥାଟା ଶୁଣିଦେଲି ମୁଁ ଆଗ ଦୁରିଆ ଦୌଡ଼ିକି ଆଉଥିଲି ମୋତେ ମାରି ହୁଣ୍ଡି ନେଇ କାଳିଦାସ କୋଠି ବିକିଦେବ? ଏ ବୁଢ଼ା ସାଙ୍ଗରେ ପଳେଇ ଯା ତା ଘରେ ଲୁଚିକି ରହିବୁ ମୁଁ ଚଳି ଆସିବୁ ତାହେଲେ ମୁଁ ତୋତେ ନେଇ ଆସିବି। ଆରେ ମଉସା মুন্ডা তুই এই বকু ছোড়া তো মুন্ডা মা কিছু না ବିକିଦେବ ତୁ ପଳେଇ ଯା ଶୀଘ୍ର ହୁଣ୍ଡି ଏଉଡ଼ା ମୁଁ ତତେ ଛାଡ଼ି ଯିବା ପାଇଁ ଚାହୁଁନି ତତେ ଛାଡ଼ି ଯିବା ପାଇଁ ତୁ ପଳେଇ ଯା ତା ନହେଲେ ରାଜା ଲୋକ ନେଇ ତୋତେ କାଳିଦାସ କୋଠିରେ ବିକିଦେବେ ମୁଁ ତୋତେ ଆଉ ପାଇବିନି। ତ ଯା ସେ ବୁଢ଼ା ଘରେ ରହିବୁ ମୁଁ ରିକ୍ସା ନେଇଗଲା ବେଳେ ତୋତେ ସବୁଦିନ ଦେଖା କରିବି।